ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ପବିତ୍ର ବିଶ୍ୱକର୍ମା ପୂଜାଠାରୁ ବଦଳିବାକୁ ଯାଉଅଛି। କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ମଙ୍ଗଳ ଆପଣଙ୍କର ରାଶିକୁ ଚଳନ କରିବାକୁ ଯାଉଛନ୍ତି। ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ, ଯାହାଦ୍ୱାରା ଆପଣଙ୍କର ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଅଛି ଏବଂ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଦେଖନ୍ତୁ, ବୁଧ, ଶୁକ୍ର ଏବଂ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିବେ ଏବଂ ମଙ୍ଗଳ ମଧ୍ୟ ଆପଣଙ୍କ ରାଶିକୁ ଆସିବେ, ଯାହାଦ୍ୱାରା ଆପଣଙ୍କର ଜୀବନରେ କିଛି ବଡ଼ ହେବାକୁ ଯାଉଅଛି। ଏହି ବିଶ୍ୱକର୍ମା ପୂଜାଠାରୁ ଆପଣଙ୍କର ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଅଛି। ପୁନର୍ବାର ଆପଣଙ୍କର ଜୀବନରେ ଖୁସି ଫେରିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା, ଏହି ବିଶ୍ୱକର୍ମା ପୂଜାଠାରୁ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାର ଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ବି ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଶ୍ୱକର୍ମା, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ପୂର୍ବରୁ ମଙ୍ଗଳ ଆପଣଙ୍କର ଅଷ୍ଟମରେ ବା ଦ୍ୱାଦଶ ଭାବରେ ଥିବାରୁ ଆପଣଙ୍କର ଟିକେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଉଥିଲା। ବହୁତ ଦିନ ହେଲା ଧନଜନିତ ସମସ୍ୟା ଦେଖାଦେଉଥିଲା। ଆପଣ ଯେତେ କମେଇଲେ ମଧ୍ୟ ଆପଣଙ୍କ ପାଖରେ ଧନ ସଞ୍ଚୟ ହୋଇକରି ରହୁନଥିଲା। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେଉଥିଲେ, ସେଥିରେ ଆପଣଙ୍କୁ ସଫଳତା ମିଳୁନଥିଲା। ଆପଣ ଋଣ ନେଇଥିଲେ, କିନ୍ତୁ ଋଣ ଶୁଝି ପାରୁନଥିଲେ। ଋଣର ଭାର ଆପଣଙ୍କର ଉପରେ ବଢ଼ିଯାଇଥିଲା। ଗୃହ ପରିବାରରେ ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା। ଆପଣଙ୍କର ଅନ୍ନେସେସରୀ ଖର୍ଚ୍ଚ ହେଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା। ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତି ପାଇଁ ଆପଣ ଚିନ୍ତିତ ଥିଲେ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଲସ୍ ହେଉଥିଲା। ପ୍ରେମ ଜୀବନରେ ମଧ୍ୟ ସମସ୍ୟା ଦେଖାଦେଉଥିଲା। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କର ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଅଛି। ଏହି ବିଶ୍ୱକର୍ମା ପୂଜାଠାରୁ ଆପଣଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଅଛି। ଦେଖନ୍ତୁ, ସବୁଠାରୁ ବଡ଼ କଥା ଏହା ଅଟେ କି ଦୀର୍ଘ 3 ମାସ ପରେ ମଙ୍ଗଳ ଆପଣଙ୍କର ଲଗ୍ନକୁ ବା ଆପଣଙ୍କର ସ୍ୱ ରାଶିକୁ ଚଳନ କରୁଛନ୍ତି ଏବଂ ପୂର୍ବରୁ ସେଠାରେ ବୁଧ ବିରାଜମାନ ରହିବେ। ତ ମଙ୍ଗଳ ବୁଧ ଏଠାରେ ରାଜଯୋଗର ନିର୍ମାଣ କରିବେ। ଲକ୍ଷ୍ମୀ ନାରାୟଣ ରାଜଯୋଗର ନିର୍ମାଣ କରିବାକୁ ଯାଉଛନ୍ତି। ତ ପୂର୍ବରୁ ଯଦି ଆପଣଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଥିଲା, କୌଣସି ବଡ଼ ରୋଗରେ ଆପଣ ପୀଡ଼ିତ ଥିଲେ, ରୋଗ ଭଲ ହେବାର ନାଁ ନେଉନଥିଲା, ତାହେଲେ ସମସ୍ତ ରୋଗଠାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ଏହି ସମୟରେ ଆପଣ ଯୋଗ, ବ୍ୟାୟାମ ଏବଂ ଏକ୍ସରସାଇଜ ଆଦି କରିବାକୁ ଆରମ୍ଭ କରିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ମଙ୍ଗଳ ଏବଂ ବୁଧ ସିଧା ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରକୁ ଦେଉଛନ୍ତି। ସପ୍ତମ ଭାବ ଆପଣଙ୍କର ବ୍ୟାପାର ବାଣିଜ୍ୟ, ବୈବାହିକ ଜୀବନର ଭାବ ହୋଇଥାଏ ଏବଂ ଯେଉଁ ପିଲାମାନଙ୍କର ବିବାହ ହୋଇନାହିଁ, ତ ସେମାନଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ସ୍ଥିର ମଧ୍ୟ ହୋଇପାରେ। ବୈବାହିକ ଦାମ୍ପତ୍ୟ ଜୀବନରେ ପୂର୍ବରୁ ଯଦି କିଛି ମନମନାନ୍ତର, କଳି ଝଗଡ଼ା ଚାଲିଥିଲା, ତାହା ସବୁ ଦୂର ହୋଇଯିବ। ଆପଣଙ୍କ ଭିତରେ ତାଳମେଳ ଠିକ୍ ରହିବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ମଧ୍ୟ ଗ୍ରୋଥ୍ ଆସିବ। ବୈବାହିକ ଦାମ୍ପତ୍ୟ ଜୀବନ ପୂର୍ବ ଅପେକ୍ଷା ବହୁତ ଭଲରେ ଚାଲିବ। ଯେଉଁ ନୂତନ ଦମ୍ପତିମାନେ ସନ୍ତାନର ଆଶା ରଖିଛନ୍ତି, ଗୁରୁ ଆପଣଙ୍କର ଭାଗ୍ୟସ୍ଥାନରେ ପୁନର୍ବସୁ ନକ୍ଷତ୍ରରେ ଥିବାରୁ ତ ସେମାନଙ୍କର ସେହି ମନସ୍କାମନା ପୂର୍ଣ୍ଣ ହେବ। ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଆପଣ ଚେଷ୍ଟା ଜାରି ରଖନ୍ତୁ। ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ବ୍ୟାପାର ବାଣିଜ୍ୟ କରୁଛନ୍ତି, ତ ସେମାନଙ୍କୁ ବ୍ୟାପାର ବାଣିଜ୍ୟରେ ଉନ୍ନତି ଦେଖିବାକୁ ମିଳିବ। ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନରେ ଆସିପାରେ ଏବଂ ଆପଣ ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ପାର୍ଟନରସିପ୍ରେ ଯଦି ଆପଣ ବ୍ୟାପାର ବାଣିଜ୍ୟ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଭବିଷ୍ୟତରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। କନଷ୍ଟ୍ରକ୍ସନର କାମରେ, ଫାଇନାନ୍ସିଆଲ କାମରେ, ବିୟୁଟି ପାର୍ଲର, ଷ୍ଟେସନାରୀ ସପ୍ ଏବଂ ଯେଉଁମାନେ ବି ସିଙ୍ଗର ଅଛନ୍ତି, ମଡେଲିଂ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ଖାସ୍ କରି ଏହି ବିଶ୍ୱକର୍ମା ପୂଜା ପରେ ଆପଣଙ୍କର ବ୍ୟାପାର ବାଣିଜ୍ୟ ବହୁତ ହିଁ ଭଲ ରହିବ। ଦେଖନ୍ତୁ, ଆପଣଙ୍କର ରାଶିର ଅଧିପତି ଶୁକ୍ର ଆପଣଙ୍କର ଏକାଦଶ ଭାବରେ ଲାଭ ଭାବରେ ବିରାଜମାନ ଅଛନ୍ତି। ତ ଏହି ବିଶ୍ୱକର୍ମା ପୂଜା ପରେ ଆପଣଙ୍କୁ ସମସ୍ତ କ୍ଷେତ୍ରରୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ତାହା ଚାକିରି କ୍ଷେତ୍ର ହେଉ, ବ୍ୟାପାର ବାଣିଜ୍ୟ ହେଉ, ଶିକ୍ଷା କ୍ଷେତ୍ର ହେଉ, କ୍ୟାରିୟରରେ ହେଉ, ସମସ୍ତ କ୍ଷେତ୍ରରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଭାବରେ ଧନ ଲାଭ ହେବାର ମଧ୍ୟ ଯୋଗ ବନୁଅଛି। ଆପଣ କୌଣସି ସ୍ଥାନରେ ପୁଞ୍ଜି ନିବେଶ କରି ବଡ଼ ଧନ ଲାଭ ମଧ୍ୟ କରିପାରିବେ। କୌଣସି ସ୍ରୋତରୁ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଧନ କମାଇବା ପାଇଁ ଆପଣଙ୍କୁ ନୂଆ ନୂଆ ବାଟ ମିଳିଯିବ। ଗୁପ୍ତ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। କିମ୍ବା ଆପଣ ଯଦି କାହାକୁ କିଛି ପଇସା ଧାର ଆକାରରେ ଦେଇଥିଲେ, ସେହି ପଇସା ଆପଣଙ୍କୁ ଫେରସ୍ତ ମିଳୁନଥିଲା, ତ ଆପଣଙ୍କୁ ଏହି ସମୟରେ ସମସ୍ତ ପଇସା ଫେରସ୍ତ ମିଳିଯିବ। ଶୁକ୍ର କେତୁଙ୍କ ସହିତ ଥିବାରୁ ଆପଣଙ୍କର ମନ ସ୍ପିରିଚୁଆଲ ଆଡ଼କୁ ଗତି କରିବ। ଆଧ୍ୟାତ୍ମିକତା ଆଡ଼କୁ ଆପଣ ମନ ଦେବେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି, କାହିଁକିନା ଗୁରୁ ମଧ୍ୟ ଆପଣଙ୍କର ଧର୍ମସ୍ଥାନ ମାନେ ଭାଗ୍ୟସ୍ଥାନରେ ବିରାଜମାନ ଅଛନ୍ତି, ପୁଣି ପୁନର୍ବସୁ ନକ୍ଷତ୍ରରେ ଅଛନ୍ତି। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି କିମ୍ବା କୌଣସି ଧାର୍ମିକ କାର୍ଯ୍ୟରେ ଏନ୍ଜିଓରେ କିଛି ପଇସା ମଧ୍ୟ ଖର୍ଚ୍ଚ କରିପାରନ୍ତି। ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି କିମ୍ବା ଘରକୁ କୌଣସି ବଡ଼ ଜିନିଷ କ୍ରୟ କରିକି ଆଣିପାରନ୍ତି। କୌଣସି ମେସିନ୍ ଜିନିଷ ଆପଣ କିଣିକି ଆଣିପାରନ୍ତି। ଆପଣ କିଛି ଭୂମି, ପ୍ରପର୍ଟି, ଜମି କିମ୍ବା ନୂତନ ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି। ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ପିତାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ପୌତ୍ରିକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ହେବ। ଗୁରୁ ଏଠାରେ ବସି ଆପଣଙ୍କର ଲଗ୍ନକୁ, ଆପଣଙ୍କର ତୃତୀୟ ଭାବକୁ, ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି। ଲଗ୍ନକୁ ଦେଖିବାର ମାନେ ହେଲା ଆପଣଙ୍କୁ ଏହି ବିଶ୍ୱକର୍ମା ପୂଜା ପରେ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତି ହେବ, ଲୋକପ୍ରିୟତା ବଢ଼ିବ, ଆପଣଙ୍କ ଭିତରେ ଜ୍ଞାନ ଏବଂ ବୁଦ୍ଧି ବଢ଼ିବ। ଆପଣ ସମାଜରେ ନାଁ କମେଇ ପାରିବେ, କିଛି ବଡ଼ କାମ କରିପାରନ୍ତି। ତୃତୀୟ ଭାବକୁ ଦେଖିବାର ମାନେ ହେଲା ଯେଉଁ ବ୍ୟକ୍ତିବିଶେଷମାନେ ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, ସେମାନଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ଏହି ବିଶ୍ୱକର୍ମା ପୂଜା ପରେ ଆପଣ ବହୁତ ଅଧିକ ଛୋଟ ମୋଟ ଜାଗାକୁ ଯାତ୍ରା କରିପାରନ୍ତି। ଆପଣ ଟିକେ ଅଧିକ ପରିଶ୍ରମ କରିପାରନ୍ତି, କିନ୍ତୁ ଖାଦ୍ୟ ଖାଇଲା ବେଳେ ଖାଦ୍ୟପେୟରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ, ନହେଲେ ଆପଣଙ୍କର ଟିକେ ମୋଟାପଣ ବଢ଼ିଯାଇପାରେ। ପଞ୍ଚମ ଭାବକୁ ଦେଖିବାର ମାନେ ହେଲା ପଞ୍ଚମ ଭାବ ଆପଣଙ୍କର ଶିକ୍ଷା କ୍ଷେତ୍ର, ପ୍ରେମ ଜୀବନର ଭାବ ହୋଇଥାଏ। ତ ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଆପଣ ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି। ଏହି ବିଶ୍ୱକର୍ମା ପୂଜା ପରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ପ୍ରତିଯୋଗିତାମୂଳକ ପରୀକ୍ଷା ଅଛି, ତେବେ ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ କରିବେ। ସମସ୍ତ ଇଣ୍ଟରଭ୍ୟୁରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି। ପାଠପଢ଼ାରେ ଆପଣ କିଛି ନା କିଛି ବଡ଼ ପରିବର୍ତ୍ତନ କରିପାରନ୍ତି। ପ୍ରେମ ଜୀବନରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ। ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। ପୂର୍ବରୁ ଆପଣଙ୍କର ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ଥିଲା, ଯାହା ବି କିଛି ମନ ମନାନ୍ତର ଥିଲା, ତାହା ସବୁ ଧୀରେ ଧୀରେ ଦୂର ହୋଇଯିବ। ପ୍ରେମ ଜୀବନରେ ଆପଣଙ୍କୁ ସୁଖ ପ୍ରାପ୍ତି ହେବ। ଆପଣଙ୍କୁ କିଛି ନା କିଛି ବଡ଼ ଖୁସି ଖବର ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କୁ ଭ୍ରମଣ ସୁଖ ମଧ୍ୟ ପ୍ରାପ୍ତି ହେବ। ଗୁରୁ ନବମରେ ଥିବାରୁ, ମଙ୍ଗଳ ଏବଂ ବୁଧ ଲଗ୍ନରେ ଥିବାରୁ ଏବଂ ଶୁକ୍ର ଲାଭ ସ୍ଥାନରେ ଥିବାରୁ କ୍ୟାରିୟର କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଖାସ୍ କଥା ଏହା ଅଟେ କି ଯେଉଁମାନେ ବି ବେରୋଜଗାର ଅଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ନାହିଁ, ତ ସେମାନଙ୍କୁ ନୂତନ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ବନୁଅଛି ଏବଂ ପୂର୍ବରୁ ଯେଉଁମାନେ ବି ଚାକିରି କରିଛନ୍ତି, ସେମାନଙ୍କର ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି। ଆପଣଙ୍କୁ କୌଣସି ଏମ୍ଏନ୍ସି କମ୍ପାନୀରୁ ଜବ୍ ଅଫର୍ ମଧ୍ୟ ଆସିପାରେ। ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶରେ ଥିବାରୁ ବୈଦେଶିକ କାର୍ଯ୍ୟଗତିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ ଆପଣଙ୍କର କାମ କାର୍ଯ୍ୟକୁ ନେଇ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଏହି ବିଶ୍ୱକର୍ମା ପୂଜା ପରେ ଆପଣଙ୍କ ପାଖକୁ ନୂଆ ନୂଆ କାମ ଆସିପାରେ। ଆପଣ ସମସ୍ତ ଟାର୍ଗେଟକୁ ଆଚିଭ୍ କରିବାରେ ସଫଳତା ଲାଭ କରିବେ। ଶନିଦେବ, ଯିଏକି ଆପଣଙ୍କ ପାଇଁ ସବୁଠାରୁ ଅଧିକ ଯୋଗକାରକ ଗ୍ରହ ଅଟନ୍ତି, ଶନିଦେବ ବର୍ତ୍ତମାନ ବକ୍ରି ଅବସ୍ଥାରେ ଆପଣଙ୍କର ଷଷ୍ଠ ଭାବରେ ଚଳନ କରୁଛନ୍ତି। ତ ଯେଉଁମାନେ ବି ଲୋନ୍ ନେଇଥିଲେ, କରଜର ମାୟାଜାଲରେ ଫସି ଯାଇଥିଲେ, କରଜକୁ ଶୁଝି ପାରୁନଥିଲେ, ଏହି ବିଶ୍ୱକର୍ମା ପୂଜା ପରେ ଆପଣ ସମସ୍ତ କରଜକୁ ଶୁଝିବାରେ ସକ୍ଷମ ହେବେ। ଯଦି କୌଣସି ବ୍ୟକ୍ତି ଆପଣଙ୍କର କିଛି କ୍ଷତି କରିବାକୁ ଚାହୁଁଥିଲା, ତ ସମସ୍ତ ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣ ସମସ୍ତ କମ୍ପିଟିସନରେ ଭାଗ ନିଅନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ସଫଳତା ପ୍ରାପ୍ତି ହେବ। ତ ମୋଟାମୋଟି ଦେଖିବାକୁ ଗଲେ ଏହି ବିଶ୍ୱକର୍ମା ପୂଜା ପରେ ତୁଳାରାଶିର ବ୍ୟକ୍ତିବିଶେଷମାନେ ସମସ୍ତ କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ତାହା ଶିକ୍ଷା କ୍ଷେତ୍ର ହେଉ, ପ୍ରେମ ଜୀବନରେ ହେଉ, ବୈବାହିକ ଜୀବନ, ବ୍ୟାପାର ବାଣିଜ୍ୟ, କ୍ୟାରିୟର କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ସହ ଶୁକ୍ରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ମଙ୍ଗଳ ଲଗ୍ନରେ ଥିବାରୁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।